ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରା ଦିନରୁ ପ୍ରବଳ ବର୍ଷା ହେଉଛି। ତେଣୁ ଜଗନ୍ନାଥଙ୍କୁ ଟିକେ ଆସି ମାଉସୀ ମା ମନ୍ଦିରରେ ଦେଖିପାରିଲୁନି। ଆଜି ଯେମିତି ଦିନଟାଙ୍କ ବର୍ଷା ନାହିଁ, ସକାଳୁ ଟିକେ ବର୍ଷା ହେଇକି ଛାଡ଼ିଗଲା। ମୁଁ ୟାଙ୍କୁ କହିଲି ଆଜି ଯିବା ଜଗାକୁ ଟିକେ ଦେଖିକି ଆସିବା ତା ମାଉସୀ ମା ଘରେ। ତା ମାଉସୀ ମା ଘରେ ଜଗା କେମିତି ଅଛି ତାକୁ ଟିକେ ଦର୍ଶନ କରିଦେଇକି ଆସିବା, କାରଣ ଦୁଃଖ ସୁଖ ରୋଗ ସବୁ ଦୂର ହେଇଯିବ ତାକୁ ଦର୍ଶନ କରିଦେଲେ। ତେଣୁ ବର୍ଷା ଛାଡ଼ି ଯାଇଥିବାରୁ ଆମେ ଆସିଲୁ, ଦେଖିଲୁ ବହୁତ ଭିଡ଼ ହେଇଛି। ବର୍ଷା ତ ହେଉଥିଲା, ବର୍ଷା ଛାଡ଼ିଯିବାରୁ ଆଜି ସବୁ ଶ୍ରଦ୍ଧାଳୁମାନେ ଜଗା କତିକି ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି ଜଗା ପାଖରେ। ଜଗା ତ ସମସ୍ତଙ୍କର ଠାକୁର ନା, ସମସ୍ତେ ତା କତିକି ଆସନ୍ତି ଦୁଃଖ ଜଣେଇବା ପାଇଁ। କେତେ ଭିଡ଼। ଏଇଠି ଚପଲ କାଢ଼ି ଦେଇ ଗଲୁ ଆମେ ଦୀପ ଜାଳିବା ପାଇଁ, କାରଣ ଜଗନ୍ନାଥଙ୍କ କତିରେ ଦୀପ ଜାଳି ହେବନି। ତେଣୁ ତଳେ ଦୀପ ଷ୍ଟାଣ୍ଡ ଥୁଆ ହେଇଛି, ଦୀପ ଷ୍ଟାଣ୍ଡରେ ଦୀପ ଜାଳି ଦେଇକି ଆମେ ଉପରକୁ ଗଲୁ ଜଗାକୁ ଦର୍ଶନ କରିବୁ ବୋଲି। ସେମାନେ ବାପା ପୁଅ ଆଗେ ଆଗେ, ଆମେ ମା ପୁଅ ପଛେ ପଛେ। ଜଗା କତିରେ ବି ଯେତେ ଲୋକ ହେଇଥିଲେ ବି ତା ଦାଣ୍ଡ କେବେ ପୁରେନି। ତା ପାଖରେ ତ ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ସବୁ ତାର ବଡ଼। ଏଇଠି ଜୟ ଜଗନ୍ନାଥ କହିକି ଟିକେ ମୁଣ୍ଡିଆ ମାରିଦେବା, ଦୀପ ଟିକେ ଜାଳିଦେବା, ତାପରେ ଯିବା ତାକୁ ଦର୍ଶନ କରିବା। ବଳିଆ ତାର ନାଚି ନାଚିକା ଯାଉଛି ଖୁସିରେ। ବର୍ଷା ପାଣି ହେଇଛି ଯେ ଗୋଡ଼ ଖସୁଛି ଖାଲି। ବହୁତ ଶୃଙ୍ଖଳାରେ ଏଇଠି ସମସ୍ତେ ଭଲ ଭାବରେ ଦର୍ଶନ କରୁଛନ୍ତି, ବହୁତ ବଢ଼ିଆ ଭାବରେ। ଜୟ ଜଗନ୍ନାଥ ପ୍ରଭୁ। ଏଇଠି ଟିକେ ମୁଣ୍ଡିଆ ମାରି ଦେଇକି ଆମେ ଉପରକୁ ଗଲୁ। ଏଇଠି ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣଙ୍କୁ ଏଇଠି ମୁଣ୍ଡିଆ ମାରିଦେଇ ତାପରେ ଆଗକୁ ବଢ଼ିଲୁ ଜଗନ୍ନାଥଙ୍କ କତିକି। ଏଇଠି ଜଗା ପାଖରେ କେତେ ଭିଡ଼ ଦେଖୁନ, ସମସ୍ତେ ଜଗା କତିକି ଆସିଛନ୍ତି ଦୁଃଖ ଜଣେଇବା ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗା ଆଜି କେଉଁ ବେଶ ହେଇଛି ମୋତେ କମେଣ୍ଟରେ ଜଣେଇବେ।